ଲହୁଲୁହଢ଼ାଳି ଯେଉଁ କୃଷକ ଭାଇ ଭଉଣୀମାନେ ଆମ ପାଇଁ ଆହାର ଯୋଗାଉଛନ୍ତି, ସେମାନଙ୍କୁ ଆମେ ଏହା ଉତ୍ସର୍ଗ କରୁଛୁ। ଆମ୍ବ, ପଣସ ଆଉ କୃଷ୍ଣଚୂଡ଼ାର ଦିନ ସରିଆସୁଛି। ରଜ ମଉଜରେ ପିଲାଇ ମାତିଛନ୍ତି, ଶିମିଳିର ଲାଲ ଫୁଲ ସବୁ ଝଡ଼ିଯିବାର ବେଳ ହେଲାଣି। ଖରାଦିନିଆ ବର୍ଷା ଅସରାଏ ଅସରାଏ ଆରମ୍ଭ ହେଲେ ଚାଷୀ ମନ ଉଚ୍ଛନ୍ନ ହୁଏ। ଓଦା ମାଟିର ବାସ୍ନା ତାକୁ ଅଥୟ କରେ। ଚାଷୀମାନେ ଏଥର ବିଲମୁହାଁ ହୁଅନ୍ତି। ଆଗକୁ କେତେ ଯେ କାମ ଅଛି ତାର ଠିକଣା ନାହିଁ। ପକ୍ଷୀ ତୃତୀୟରେ ମାଟି ମାଆକୁ ପୂଜା କରି ଧାନ ବୁଣା ଅନୁକୂଳ ହେବ। ଦୁଇ ପଇସା ପାଇବା ପାଇଁ କପା, ମକା କି ଆଖୁ ଯାହା ବି ଚାଷ କଲେ ମଧ୍ୟ ରାତି ପାହିଲେ ଭାତ ଗଣ୍ଡିଏ ଖାଇବାକୁ ଧାନ ଚାଷ ତ ନିଶ୍ଚୟ କରିବାକୁ ପଡ଼ିବ। ନିଜ ଅଞ୍ଚଳର ମାଟି ଓ ପାଣିପାଗକୁ ନେଇ ହଜାର ହଜାର ବର୍ଷ ଧରି ଆମର ଚାଷୀ ଭାଇମାନେ ଧାନ ଚାଷ କରିଆସୁଛନ୍ତି। ସେମାନେ କାମ କରି ଅନେକ କଥା ଶିଖିଛନ୍ତି। କୃଷି ବୈଜ୍ଞାନିକମାନେ ମଧ୍ୟ ବହୁତ କଥା ଜାଣନ୍ତି। ତଥାପି ପ୍ରକୃତି ଆହୁରି ଅନେକ ନୂଆ କଥା ସାଇତି ରଖିଛି, ଯାହା ଆମକୁ ଶିଖିବାକୁ ପଡ଼ିବ। ଏମିତି ପ୍ରକୃତି ମାଆଠାରୁ ଶିଖୁ ଶିଖୁ ଧାନ ଚାଷର ଗୋଟିଏ ନୂଆ ପଦ୍ଧତି ବିଷୟରେ ଜଣାପଡ଼ିଛି। ତାର ନାଁ ହେଲା ଶ୍ରୀ SRI, ସିଷ୍ଟମ୍ ଅଫ୍ ରାଇସ୍ ଇଣ୍ଟେନ୍ସିଫିକେସନ୍। ଆମ ଭାଷାରେ ଏହାର ଆକ୍ଷରିକ ଅର୍ଥ ହେଲା ସଘନ ଧାନ ଚାଷର ପଦ୍ଧତି। ବର୍ତ୍ତମାନ ପୃଥିବୀର ବିଭିନ୍ନ ଦେଶରେ ହଜାର ହଜାର ସାଧାରଣ ଚାଷୀ ଏହି ଶ୍ରୀ ପଦ୍ଧତିରେ ଧାନ ଚାଷ କରି ଲାଭବାନ ହେଉଛନ୍ତି। ଆମେ ଆପଣଙ୍କୁ ଶ୍ରୀ ପଦ୍ଧତି ବିଷୟରେ କିଛି କହୁଛୁ, ମନ ଦେଇ ଦେଖନ୍ତୁ ଆଉ ମନକୁ ପାଇଲେ ନିଜ ଚାଷ ଜମିରେ ପରଖି ନିଅନ୍ତୁ। ଛୋଟ ଚାଷୀ, ଆଦିବାସୀ ଚାଷୀ, ଯେଉଁମାନେ ପାହାଡ଼ ତଳ ଜମି ଅଳ୍ପ ଅଳ୍ପ ଝାଲୁ ଜମି ତାଙ୍କର ଅଳ୍ପ ଅଳ୍ପ ରହିଛି, ସେଠି ଶ୍ରୀ ପଦ୍ଧତି ଯଥେଷ୍ଟ ବଢ଼ିଆ କାମ କରିବ। ଏବଂ ଯେଉଁମାନଙ୍କର ଆମର ଖାଦ୍ୟ ନିରାପତ୍ତା ପାଇଁ ଆମେ ଏତେ ବ୍ୟସ୍ତ, ସେମାନଙ୍କ ପାଇଁ ଏଇଟା ବହୁତ ଭଲ କାମ କରିବ। ବିହନ, ଆମର ଚାଷୀ ଭାଇମାନେ ବର୍ତ୍ତମାନ ରୁଆ ପଦ୍ଧତିରେ ଏକର ପିଛା ହାରାହାରି 25-30 କେଜି ଏବଂ ବୁଣା ପଦ୍ଧତିରେ ପ୍ରାୟତଃ 35-60 କେଜି ପର୍ଯ୍ୟନ୍ତ ଧାନ ବିହନ ବ୍ୟବହାର କରନ୍ତି। କିନ୍ତୁ ଶ୍ରୀ ପଦ୍ଧତିରେ ଆପଣଙ୍କୁ ଏତେ କମ୍ ବିହନ ବ୍ୟବହାର କରିବାକୁ ପଡ଼ିବ ଯେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଯଦି ଅତି ଛୋଟ ବା ସରୁ ଧାନ ହୋଇଥିବ ତାହେଲେ ଏକ ଏକର ପାଇଁ 1 କେଜି ବିହନ ଯଥେଷ୍ଟ। ମଧ୍ୟମ କିସମର ଧାନ ହେଲେ 1.5 କେଜି ଓ ମୋଟା ଧାନ ହେଲେ 1 ଏକର ଜମି ପାଇଁ 2 କେଜି ବିହନ ଯଥେଷ୍ଟ। ଏକରକୁ 2 କେଜି ଅଧା ଏକର କରିବା, ଗୋଟେ କେଜି ଧାନ ବିହନ କରିବା ବୋଲି କହିଲି। ଧାନ ଚାଷ ପାଇଁ ଅଳ୍ପ ବିହନ ଲାଗୁଛି, ଅର୍ଥ ବିହନରୁ ହିଁ ସଞ୍ଚୟ ଆରମ୍ଭ, ବିହନ ପିଛା ଖର୍ଚ୍ଚ କମ୍। ଏଥର ବିହନ ଚିନ୍ତାରୁ ସରକାର ମୁକ୍ତ ଆଉ ଚାଷୀ ବି। ଶ୍ରୀ ପଦ୍ଧତିରେ ଆପଣ ନିଜ ଘରେ ଥିବା ଯେକୌଣସି ଦେଶୀ ବିହନ ବ୍ୟବହାର କରିପାରିବେ। ଏ ବର୍ଷ 6 ପ୍ରକାର ଧାନ କରିଛୁ, ଏ ବର୍ଷରେ ଦେଶୀ ଧାନ ଖୋଜି ଖୋଜି ଆଣିକି କରିବୁ ଆଉ। ବିହନ ପାଇଁ ଆପଣ କାହା ଉପରେ ନିର୍ଭର କରିବା ଦରକାର ନାହିଁ, କିମ୍ବା ବିହନ ସମୟରେ ମିଳୁନି ବୋଲି କାହାକୁ ଆପତ୍ତି କରିବା ଦରକାର ନାହିଁ। ନିଜ ଅଞ୍ଚଳରୁ ବୁଡ଼ି ଯାଇଥିବା ଦେଶୀ ବିହନମାନ ପୁଣି ଆମ ପାଖକୁ ଫେରିଆସିବ। ଆଗରୁ ଭଲ ନିରୋଗା ବିହନ ଧାନ ବିଲରୁ ହିଁ ବାଛି ରଖିବେ। ଯେହେତୁ ଅଳ୍ପ ବିହନ ବ୍ୟବହାର କରୁଛେ, ଆମକୁ ନିରୋଗ ବିହନ ହିଁ ବ୍ୟବହାର କରିବାକୁ ପଡ଼ିବ। ମନେ ରଖନ୍ତୁ, ସୁସ୍ଥ ବିହନ ସୁସ୍ଥ ଗଛ। ବୁଣିବା ପୂର୍ବରୁ ଭଲ ବିହନ ବାଛିବା ପାଇଁ ଗୋଟିଏ ସରଳ ଉପାୟ କରିବା। ପ୍ରଥମେ ଗୋଟାଏ ଜାଗାରେ ଖାଲି ପାଣି ନେଇ ସେଥିରେ ଆଳୁଟିଏ ପକାନ୍ତୁ, ଏହା ବୁଡ଼ି ଯାଉଛି କି ଦେଖନ୍ତୁ। ଆଳୁ ବଦଳରେ ଅଣ୍ଡା ମଧ୍ୟ ବ୍ୟବହାର କରିପାରିବେ। ଆଳୁକୁ ପାଣିରୁ କାଢ଼ିଲା ପରେ ସେଥିରେ ବିହନ ଧାନ ପକାନ୍ତୁ, ଯାହା ଭାସିବ ତାହା କାଢ଼ି ଅଲଗା ରଖିଦିଅନ୍ତୁ, ସେଥିରୁ ଆଦୌ ଗଛ ହେବନି, ଏହା 3 ନମ୍ବର ବିହନ। ତାପରେ ଆଉ ଗୋଟିଏ ଜାଗାରେ ପାଣି ନେଇ ଲୁଣ ଗୋଳାନ୍ତୁ,
ସେଥିରେ ଆଳୁ ଯେତେବେଳେ ଭାସିବ ଆଉ ଲୁଣ ଗୋଳାଇବା ଦରକାର ନାହିଁ। ବର୍ତ୍ତମାନ ସାଧା ପାଣିରେ ବୁଡ଼ିଥିବା ଧାନକୁ ଛାଣି ଲୁଣ ପାଣିରେ ପୁଣି ପକାନ୍ତୁ। ଆଶ୍ଚର୍ଯ୍ୟ କଥା, ଏଥିରେ ପୁଣି କିଛି ବିହନ ଭାସୁଛି କେମିତି? ଲୁଣ ପାଣିରେ ଭାସୁଥିବା ବିହନ ହେଲା 2 ନମ୍ବର ବିହନ। ଏ 2 ନମ୍ବର ବିହନରୁ ଧାନ ଗଛ ହୋଇପାରେ, କିନ୍ତୁ ସୁସ୍ଥ ଗଛ କି ସୁସ୍ଥ ଫଳ ମିଳିବନି। ଏହାକୁ ଆପଣ ଚୁଡ଼ା କି ଚାଉଳ କରି ଖାଇପାରିବେ। ଲୁଣ ପାଣିରେ ଯେଉଁ ଧାନ ବୁଡ଼ି ତଳେ ରହିଲା ତାହା ହେଲା 1 ନମ୍ବର ବିହନ, ଅର୍ଥାତ୍ ଭଲ ବିହନ। ଏହାକୁ ନେଇ ଆପଣ ସିଧା ବୁଣିପାରିବେ, ଗଜା କରି ମଧ୍ୟ ବୁଣିପାରିବେ। ଗଜା କଲାବେଳେ ସାବଧାନ ହେବେ, ଏହା ଯେମିତି ଅତି ବଡ଼ ନ ହୁଏ, କେବଳ ଟିକିଏ ମୁଣ୍ଡି ପାଟିଥିଲେ ଭଲ। ତେବେ ଭଲ ବିହନ ବାଛି ସାରିଲା ପରେ ତାକୁ ଯଦି ଆଉ ଟିକିଏ ବିଶୋଧନ କରିଦେବେ ତାହେଲେ ଆହୁରି ଅଧିକା ଉପକାର ପାଇପାରିବେ। ଉଇ ହୁଙ୍କାର ମାଟି, ଗୋବର ଓ ପାଉଁଶରୁ ସମାନ ସମାନ ଭାଗ ନିଅନ୍ତୁ। ଏହାକୁ ସାମାନ୍ୟ ପାଣି ବା ଗୋମୂତ୍ର ଦେଇ ଚକଟି କ୍ଷୀରି ପରି ପାଗ କରିଦିଅନ୍ତୁ। ଲୁଣ ପାଣିରୁ ଛାଣିଥିବା ଧାନକୁ ନେଇ ଏଥିରେ ଭଲ ଭାବରେ ଗୋଳେଇ କଡ଼ା ଖରାରେ ଶୁଖାଇ ଦିଅନ୍ତୁ। ଏହି ବିଶୋଧିତ ବିହନକୁ ଚଢ଼େଇ ଖାଇବେନି କି ପିମ୍ପୁଡ଼ି ବୋହି ନେବେନି। ବୁଣିଲା ବେଳେ ଦେହ ହାତ ବି କୁଣ୍ଡେଇ ହେବନି, କିନ୍ତୁ ଗଛକୁ ଗୋବର, ପାଉଁଶ ଓ ହୁଙ୍କା ମାଟି ପରି ଭଲ ଶିଶୁ ଖାଦ୍ୟ ମିଳିଯିବ। ତଳିଘରା, ଧାନ ଗଛର ଅନ୍ତୁଡ଼ି ଶାଳ, ବିହନ ତ ଅଳ୍ପ, ତେଣୁ ତାକୁ ଚାରା କରିବାକୁ କେତେ ଜାଗା ଦରକାର କି? ଏବେ ଆପଣ ଏକରେ ଜାଗା ପାଇଁ ତଳି ପକାଇବାକୁ ଯେତେ ଜାଗା ଦରକାର କରନ୍ତି ତା'ର 10 ଭାଗରୁ ଭାଗେ ଜାଗା ହେଲେ ଯଥେଷ୍ଟ। 1 ମିଟର ଓସାର ଓ 20 ମିଟର ଲମ୍ବାର 2ଟି ପଟାଳି ହୋଇଗଲେ ଏକରେଟେ ଜାଗା ପାଇଁ ତଳିଘରା କରିବାକୁ ଯଥେଷ୍ଟ। ଆମ ଚାଷୀ ଭାଷାରେ 2 ହାତ ଓସାର ଓ ପ୍ରାୟ 44 ହାତ ଲମ୍ବାର 2ଟି ପଟାଳି ଜାଗା ଧାନ ଗଛର ଅନ୍ତୁଳି ଶାଳ ପାଇଁ ଯଥେଷ୍ଟ। 2ଟି ପଟାଳି ମଝିରେ ମନେ ପକାଇ ଫୁଟେରୁ 1.5 ଫୁଟ ଜାଗା ନିଶ୍ଚୟ ଛାଡ଼ିବେ। ପଟାଳି ବା ବେଡ୍ ମାଟିପତନ ଠାରୁ 6 ଇଞ୍ଚ ଉଚ୍ଚା କରିବେ। ପ୍ରଥମେ ପଟାଳି ବା ବେଡ୍ର ମାଟି ଗୁଣ୍ଡ କରି ସମତଳ କରିଦେବେ। ତା ଉପରେ ବାଲି ବା ବାଲିଆ ମାଟି 1 ଭାଗ, ଭଲ ସଢ଼ା ଗୁଣ୍ଡ ଖତ ବା ଜିଆ ଖତ 1 ଭାଗ ଓ ଘାସ ନଥିବା ବଳୁଆ ମାଟି, ଯେମିତି ଖତଗଦା ପାଖ ମାଟି, ହୁଙ୍କା ମାଟି, ଜଙ୍ଗଲ ମାଟି 1 ଭାଗ ଦେଇ ପଟାଳି ଉପରେ ଏଥିରୁ ନେଇ ଭଲ ଭାବରେ ମିଶାଇବାକୁ ପଡ଼ିବ। ପ୍ରକୃତରେ 8ରୁ 10 ଦିନ ଭିତରର ଗଛ ମାଟିରୁ କିଛି ପ୍ରାୟ ଖାଆନ୍ତିନି, ଧାନଟି ଭିତରେ ହିଁ ତାଙ୍କ ପାଖେ ଖାଦ୍ୟ ଥାଏ। କିନ୍ତୁ ଏସବୁ ପରେ ତଳି ସହ ମୁଖ୍ୟ ଜମିକୁ ଯାଇ ଗଛମାନଙ୍କର ଓ ମାଟିର ବହୁତ କାମରେ ଲାଗିଥାଏ। ଏଥର ବିହନ ବୁଣିବା, ବାଛି ରଖିଥିବା ଭଲ ବିହନକୁ ଶୁଖିଲା ବୁଣିପାରିବେ ବା ମୁଣ୍ଡି ଫଟା ଗଜା କରି ମଧ୍ୟ ବୁଣିପାରିବେ। ବିହନ ପତଳାରେ ବୁଣା ହେବା ଦରକାର, 2 ହାତରେ 2 ହାତ, ଅର୍ଥାତ୍ 1 ମିଟରରେ 1 ମିଟର। ଏତିକି ଜାଗାରେ ଯେମିତି ମାତ୍ର 50 ଗ୍ରାମ ବିହନ ପଡ଼ିବ ଦେଖିବେ। ନଈ କରି ସାବଧାନରେ ଠିକ୍ ପଟାଳି ଉପରେ ହିଁ ବିହନ ବୁଣିବେ, ନହେଲେ ବିହନ ଏଣେତେଣେ ପଡ଼ି ନଷ୍ଟ ହୋଇଯିବ। ବର୍ତ୍ତମାନ ବିହନ ଉପରେ ପୁଣି ଆଗପରି ବାଲି, ଖତ ଓ ବଳୁଆ ମାଟି ମିଶାଇ 0.5 ଇଞ୍ଚରୁ 1ଇଞ୍ଚ ବହଳରେ ଘୋଡ଼ାଇ ଦେବା। ଆପଣ 2 ପଟାଳି ମଝିରେ ଥିବା ନାଳରେ ପାଣି ରଖିପାରନ୍ତି, କିନ୍ତୁ ପଟାଳି ଉପରେ ଯେମିତି ପାଣି ନ ରହେ ସେଥିପ୍ରତି ଧ୍ୟାନ ଦେବେ। ତଳିଘରାରୁ ଅଧିକା ପାଣି ଯେପରି ବାହାରିଯିବ ସେଥିପାଇଁ ବାଟ ରଖିଥିବେ। ବର୍ଷା ପାଣି ପାଇଁ ତଳିଘରା ଓଦା ରହୁଥିଲେ ଚିନ୍ତା ନାହିଁ, କିନ୍ତୁ ଯଦି ପାଣି ଦେବାକୁ ଚାହୁଁଛନ୍ତି ଛିଞ୍ଚା ପାଣି ଯଥେଷ୍ଟ। ଛୁଆ ଗଛମାନେ ଏଥର ନୂଆ ଘରକୁ ଯିବେ। ଏକଥା ସତ ଯେ ଆପଣ ଜଣେ ଚାଷୀ ହିସାବରେ ବୁଢ଼ୀ ଗାଈ ନ କିଣି ପିଲା ଗାଈଟିଏ କିଣିବାକୁ ପସନ୍ଦ କରନ୍ତି, କାରଣ ପିଲା ଗାଈଟି ବେଶୀ ଦିନ ବଞ୍ଚି ଆପଣଙ୍କୁ ବହୁତ ଦିନ ଯାଏଁ ଉପକାର ଦେବ। ଠିକ୍ ସେମିତି ବୁଢ଼ା ତଳିଟିଏ ନ ରୋଇ ପିଲା ତଳିଟିଏ ରୋଇଲେ ତାକୁ ବଢ଼ିବାକୁ ଅଧିକ ସମୟ ମିଳେ ଆଉ ବହୁତ ଫଳ ଦେବାକୁ ତା ଦେହରେ ବଳ ଥାଏ। ଶ୍ରୀ ପଦ୍ଧତିରେ 2 ପତ୍ର ଅବସ୍ଥାରେ ଧାନ ତଳି ରୁଆଯାଏ। ପ୍ରାୟତଃ 8ରୁ 12 ଦିନ ଭିତରେ ହିଁ ଧାନ ତଳି 2 ପତ୍ର ଅବସ୍ଥାରେ ଥାଏ। 2ପତ୍ରିଆ ଛୁଆ ଗଛଗୁଡ଼ିକ ଯେହେତୁ ଖୁବ୍ ଛୋଟ, ସେଗୁଡ଼ିକୁ ଟିକିଏ ଯତ୍ନର ସହିତ ନେବାକୁ ପଡ଼ିବ। କୋଡ଼ି, ଟିଣପାତିଆ ବା ମିସ୍ତ୍ରୀମାନେ ବ୍ୟବହାର କରୁଥିବା କରଣୀରେ ଧୀରେ କରି ମାଟି ସହ ଚାରାମାନଙ୍କୁ ଉଠାଇବାକୁ ପଡ଼େ, ଯେମିତି ସେମାନଙ୍କୁ କଷ୍ଟ ହେବନି। ଖାଳି, କାଟ, କୁଲା, ଟ୍ରେ, ବାଲି, ସିମେଣ୍ଟ ବୁହା, କଡ଼େଇ ଆଦି ଯାହାକୁ ଯାହା ସୁବିଧା ହେଲା ସେଥିରେ ରଖି ଯେଉଁ ଜମିରେ ରୁଆ ହେବ ସେଠାକୁ ନେବାକୁ ପଡ଼ିବ। ଧାନ ଗଛର ନିଜ ଘର, ଆମେ ଯେମିତି ମଜବୁତ କରି ସୁନ୍ଦର ଆଉ ଭଲ ଘରଟିଏ କରିବାକୁ ଚାହୁଁ, ଠିକ୍ ସେମିତି ଗଛମାନେ ମଧ୍ୟ ଖୁସିରେ ବଢ଼ିବା ପାଇଁ
ଭଲ ଜାଗାଟିଏ ଦରକାର। ଗଛମାନଙ୍କର ଘର ତ ହେଲା ମାଟି, ତେଣୁ ଗଛ ପାଇଁ ମାଟିକୁ ଭଲ ଭାବରେ ପ୍ରସ୍ତୁତ କରିବାକୁ ପଡ଼ିବ। ଆପଣ ଯେମିତି ଭଲ ଭାବରେ ଧାନ ଲଗାଇବା ପୂର୍ବରୁ ଜମିକୁ ଚାଷ କରନ୍ତି, ଠିକ୍ ସେମିତି ହିଁ କରିବେ। କିନ୍ତୁ ଗୋଟିଏ କଥା ଜରୁର ମନେ ରଖିବେ, ଯେମିତି ହୁଡ଼ା ଭିତରର ଜାଗା ପୁରା ସମତୁଲ ହେବ। ମା ସୁସ୍ଥ ରହିଲେ ପିଲାଏ ବି ସୁସ୍ଥ ରହନ୍ତି। ଠିକ୍ ସେମିତି ଆମର ଜମିଟି ଯଦି ବଳୁଆ ଅଛି, ସେଥିରେ ହେଉଥିବା ଫସଲ ବା ଗଛପତ୍ର ମଧ୍ୟ ବଳୁଆ ହୋଇ ବଢ଼ିବ। ପ୍ରକୃତି ମା ଏଇଥିପାଇଁ ବହୁତ ବ୍ୟବସ୍ଥା କରିଛି। ଆପଣ ଛଣି ଧଣି ଚାପରି ଗଛ ଲଗାଇ ତାକୁ ମାଟିରେ ମିଶାଇ ପାରିବେ। ଭଲ ଗୋବର ଖତ ବା କମ୍ପୋଷ୍ଟ, ଜିଆ ଖତ, ହାଣ୍ଡି ଖତ, ଜୀବାମୃତ, ଗୋମୂତ୍ର, ଜୀବାଣୁ ସାର, ତେଲ ପିଡ଼ିଆ, ପାଉଁଶ, ଡାଳପତ୍ର ଇତ୍ୟାଦି ଜମିରେ ଦେଇପାରିବେ। ନିଜ ଅଞ୍ଚଳରେ ମିଳୁଥିବା ଜିନିଷରୁ ହିଁ ମାଟି ପାଇଁ ଖାଦ୍ୟ ତିଆରି କରିପାରିବେ। ମାଟିରେ ପ୍ରଚୁର ଜିଆ ଯଦି ଦେଖୁଛନ୍ତି, ତାହେଲେ ଜାଣିବେ ମାଟି ସୁସ୍ଥ ଅଛି। ସାର ଦେଲୁ କି ବୋଲି ମୋତେ ପଚାରିଲେ, ନାଇଁ କିଛି ସାର ନାହିଁ, ଖାଲି ଗୋବର ଖତରା ଦିଆହେଇଛି, ମୋର ଜମିରେ ତ ଜିଆ ବି ଅଛି ସେଥିରେ। ଜମିକୁ ଯାହା ଖାଦ୍ୟ ଦେବେ ଭଲ ଭାବରେ ଆରମ୍ଭରୁ ହିଁ ଦେବେ, ମଝିରେ ମଝିରେ ଦେବା ଦରକାର ନାହିଁ। କେବଳ ଜରୁରୀ ପରିସ୍ଥିତିରେ ହାଣ୍ଡି ଖତ, ଗୋମୂତ୍ର ବା ଜୀବାମୃତ ଦେଇପାରନ୍ତି। ସୁସ୍ଥ ମାଟି, ସୁସ୍ଥ ଫସଲ। ଶ୍ରୀ ପଦ୍ଧତି ଚାଷରେ ଜମିରେ ଠିଆ ପାଣି ନ ରହିଲେ ହିଁ ଧାନ ଭଲ ହୁଏ। ସେଥିପାଇଁ ଦରକାର ହେଲେ ପାଣି ରଖିବାକୁ ଓ ବାହାର କରିବାକୁ ନାଳ ରଖିବାକୁ ପଡ଼େ। ହୁଡ଼ା ଚାରିପଟେ ନିଶ୍ଚୟ ନାଳ ରଖିବେ, କିନ୍ତୁ ମଝିରେ କେତେ ନାଳ ରଖିବେ ତାହା ମାଟିର ଗୁଣ ଉପରେ ନିର୍ଭର କରେ। ମାଟି ଯଦି ଅଧିକା ଚିକିଟା, ତାହେଲେ ଅଧିକା ନାଳ ଦରକାର ହୁଏ। ଯଦି ଅଧିକା ବାଲିଆ, ତାହେଲେ କମ୍ ନାଳ କରିଲେ ବି ଭଲ। କିଏ କେଉଁଠି ରହିବେ, ଚିହ୍ନ ଦେବା ପ୍ରଣାଳୀ ଟିକେ ଭାବନ୍ତୁ ତ। ଯଦି ବହୁତ ଲୋକଙ୍କୁ ଗୋଟିଏ ଛୋଟ ଘରେ ରଖିଦେବେ ଆଉ ସେମାନେ ନିଜ ଜାଗାରୁ ହଲିପାରିବେନି, ତାହେଲେ କେମିତି ଅସୁବିଧା ହେବ? ଠିକ୍ ସେମିତି ବୁଢ଼ା ଧାନ ତଳିମାନଙ୍କୁ ଚାରି ପାଞ୍ଚଟା ଲେଖାଏଁ ତଳିକୁ ଏକାଠି ଗୋଟିଏ ଜାଗାରେ ମାଡ଼ି ମୁଡ଼ି ପୋତିଦେଲେ ତାଙ୍କୁ ବି ସେମିତି ଅସୁବିଧା ହେବ। ସେଥିପାଇଁ ସେମାନେ ଭଲରେ ରହିବେ ଓ ଖୁସିରେ ଖାଇପିଇ ବଢ଼ିବେ ବୋଲି ଚିହ୍ନ କରି ଗୋଟିକିଆ ତଳି ରୁଆଯାଏ। ଚିହ୍ନ ଦେବା ପାଇଁ ପ୍ରଥମେ ଜମି କାଦୁଅ କରି ସମତଳ କରିବାକୁ ପଡ଼େ, ସେଥିରୁ ପାଣି କାଟିଦେବା ଭଲ। ପାଣି ଥିଲେ ଚିହ୍ନ ପଡ଼ିବନି। ଚିହ୍ନ ଦେବା ପାଇଁ ବିଭିନ୍ନ ବ୍ୟବସ୍ଥା ଅଛି, ଯାହା ପାଇଁ ଯେଉଁ ବ୍ୟବସ୍ଥା ସୁବିଧା ସେ ସେମିତି କରିପାରିବେ। କିଏ କେମିତି ଚିହ୍ନ ଦେଉଛନ୍ତି ଧ୍ୟାନ ଦେଇ ଦେଖନ୍ତୁ। ସାଧାରଣତଃ ଗଛକୁ ଗଛ ଓ ଧାଡ଼ିକୁ ଧାଡ଼ି 10 ଇଞ୍ଚ ଛାଡ଼ି ଚିହ୍ନ ଦିଆଯାଏ। ଅତି ଉର୍ବର ମାଟି ହୋଇଥିଲେ ବା ଅଧିକ ପିଲ ଦେଉଥିବା କିସମ ହୋଇଥିଲେ ଫୁଟେରୁ 1.5 ଫୁଟ ପର୍ଯ୍ୟନ୍ତ ଛାଡ଼ି ଚିହ୍ନ ଦେଇପାରିବେ। ତଳି ଗଛମାନଙ୍କୁ ଆଉ ଏଣେତେଣେ ନ ଲଗାଇ ତାଙ୍କ ପାଇଁ ଚିହ୍ନ ଦେଇ ଠିକ୍ ହୋଇଥିବା ଜାଗାରେ ହିଁ ଲଗାଇବା। ଏଥର ଧାନ ରୋଇବା। ଯିଏ ଯାହା ଜାଗାରେ ଏବେ ରହିବେ ସେମାନଙ୍କୁ ତଳି ଘରରୁ ଆଣିବାର 1/2 ଘଣ୍ଟା ଭିତରେ ଲଗାଇଦେଲେ ଖୁବ୍ ଭଲ। ତଳି ଗୋଟି ଗୋଟି କରି ଲଗାଇବେ, କିନ୍ତୁ ହୁଡ଼ା ପାଖ ଧାଡ଼ି ଓ ନାଳ ପାଖ ଧାଡ଼ିରେ 2ଟି କରି ମଝିରେ ମଝିରେ ତଳି ଲଗାଇବେ। 8-10 ଦିନ ପରେ ଯଦି କୌଣସି କାରଣରୁ ମଝିରେ କେଉଁଠି ମରାହଜା ହେଲା, ତାହେଲେ ସେଥିରୁ ଗୋଟିଏ ଉପାଡ଼ି ନେଇ ଖାଲି ଜାଗାରେ ଲଗାଇ ପାରିବେ। ତଳି ଘରରେ ଛୁଆ ଗଛର ଯେତିକି ଅଂଶ ମାଟି ଭିତରେ ଥାଏ କେବଳ ସେତିକି ଅଂଶ ହିଁ ପୋତିବେ। ସିଧା ବା ଏଲ୍ ଆକାରରେ ଗଛ ରହିବା ଉଚିତ। ଯଦି ଗଭୀରରେ ପୋତି ଦିଅନ୍ତି, ତାହେଲେ ଗଛ ସଢ଼ି ମରିଯିବ ବା ସେଥିରେ ପିଲ ବାହାରିବ ନାହିଁ। ରୁଆଳିମାନଙ୍କୁ ପ୍ରଥମେ ବାହାରେ କିଛି ସମୟ ଟ୍ରେନିଂ ଦେଇ ତାପରେ ବିଲରେ ରୋଇବାକୁ କହିବେ ଓ ଆରମ୍ଭ କଲାବେଳେ ଦେଖିବେ। ଠିକ୍ ଏତିକି ବେଳେ ହିଁ ଅସୁବିଧା ଆରମ୍ଭ ହୁଏ। ଘର ଲୋକେ ଗାଳି କରନ୍ତି, ଆମର ବାପା ସେଇଟା ରୋପିଲା ବେଳେ ଦେଖିକି ଗଲା, ମୋତେ ବହୁତ ଗାଳି କଲେ, ଏମିତିକା ଚାଷ ଭୁଲ ସୁଦ୍ଧା ଆର ଦିନେ କରିବୁ ନାହିଁ, ଯଦି ଆର ବର୍ଷ କଲେ ବିକ୍ଷମ ମାଗିକିରି ବୁଲିବୁ।
ସାହି ପଡ଼ିଶା ଗଲା ଆସିଲା ଲୋକେ ଜମିକୁ ଦେଖି ଏମିତି ଥଟାତାଂସା କରନ୍ତି ଯେ ବେଳେବେଳେ ସହିବା କଷ୍ଟ ହୁଏ। କାରଣ ସେମାନଙ୍କ ଆଖିକୁ ବିଲ ରୁଆ ହେଲା ପରି ଦେଖାଯାଏନି। ସମସ୍ତଙ୍କୁ ଏ ପ୍ରକାର ରୁଆ ଅଦ୍ଭୁତ ପରି ମନେ ହୁଏ, କିନ୍ତୁ ରୁଆ ହେବାର ମାସେ ଦେଢ଼ ମାସ ଗଲା ପରେ ସେହି ଏକା ଲୋକମାନେ ବିଲର ଚେହେରା ଦେଖି ବଦଳି ଯାଆନ୍ତି। ଘାସ ପରିଚାଳନା, ଯେଉଁଠୁ ଆସିଛୁ ସେଠିକୁ ଯା। ବିନା ନିମନ୍ତ୍ରଣରେ କିଏ କୁଣିଆ ହେଇ ଭୋଜି ଖାଇ ଆସିଲେ ପ୍ରାୟ ଅଧିକାଂଶ ଲୋକ ବିରକ୍ତ ହୁଅନ୍ତି। ଠିକ୍ ସେମିତି ଚାଷ କରିଥିବା ଫସଲ ପାଖରେ ଘାସ ଦେଖିଲେ କାହାକୁ ବି ଭଲ ଲାଗେନି। ଘାସମାନଙ୍କୁ ଆମେ ଫସଲର ଶତ୍ରୁ ବୋଲି ହିଁ ଭାବୁ, ତାଙ୍କୁ ଡରୁ। କିନ୍ତୁ ଜୈବିକ ଶ୍ରୀ ପଦ୍ଧତିରେ ଘାସ ଶତ୍ରୁ ନୁହେଁ, ମିତ୍ର। ଆପଣ ଘାସକୁ ବିଲରେ ପୋତି ଦିଅନ୍ତୁ, ଦେଖିବେ ଏହା ସଢ଼ି ଖତ ହୋଇ ଗଛକୁ ଖାଦ୍ୟ ଯୋଗାଇବ। ଘାସକୁ ମାଟିରେ ପୋତିବାର ଦୁଇଟି ଉପାୟ ଅଛି। ଯଦି ଘାସ ବଛା ଯନ୍ତ୍ର ପାଖରେ ଅଛି ତାହେଲେ ତାକୁ ବ୍ୟବହାର କରିପାରିବେ। ଏଥିରେ କମ୍ ଲୋକରେ ଅଧିକ କାମ ହୁଏ। ସବୁ ଯନ୍ତ୍ର ସବୁ ମାଟିରେ ଠିକ୍ ଭାବରେ କାମ କରେନି, ତେଣୁ ଆପଣଙ୍କ ଜମିକୁ ଦେଖି ଘାସ ବଛା ଯନ୍ତ୍ରଟିଏ ବାଛନ୍ତୁ। ଦୁଇ ଧାଡ଼ି ଗଛ ଭିତରେ ଘାସ ବଛା ଯନ୍ତ୍ର ଚଳାଇବାକୁ ପଡ଼େ, କିନ୍ତୁ ମାଟି ଶୁଖିଲା ଥିଲେ ଏଗୁଡ଼ିକୁ ସହଜରେ ଚଲେଇ ହୁଏନି। ତେଣୁ ଯନ୍ତ୍ର ଚଲେଇବା ଆଗରୁ ବିଲରେ ଆଙ୍ଗୁଳେ ଦୁଇ ଆଙ୍ଗୁଳ ପାଣି ବାନ୍ଧି ରଖିବେ। ଘାସ ବଛା ସରିବାର ଦୁଇ ଦିନ ପରେ ହିଁ ପାଣି ଛାଡ଼ିବେ। ରୋଇବା ପରେ ପ୍ରତି ଦଶ ବାର ଦିନରେ ଥରେ ହିସାବରେ ତିନି ଚାରି ଥର ଏ ଯନ୍ତ୍ର ଚଲେଇଲେ ମାଟି ହାଲୁକା ହେବା ସାଙ୍ଗେ ସାଙ୍ଗେ ଘାସ ସବୁ ମାଟିରେ ମିଶିଯାଏ। ଯଦି ପାଖରେ ଘାସ ବଛା ଯନ୍ତ୍ର ନାହିଁ ତାହେଲେ କ'ଣ ଶ୍ରୀ କରିବିନି କି? ସେମିତି କଥା କେମିତି ହେବ? ହାତରେ ପଡ଼ିଲା ପରି ଘାସଲତା ଉଚ୍ଚ ହେବାକୁ ଛାଡ଼ି ଦିଅନ୍ତୁ। ରୋଇବାର ପ୍ରାୟ ପନ୍ଦରରୁ କୋଡ଼ିଏ ଦିନ ଭିତରେ ଏ ଅବସ୍ଥା ଆସିଯାଇଥାଏ। ଘାସ ସବୁକୁ ଓପାଡ଼ି ପୋତି ଦିଅନ୍ତୁ। ପୁଣି ପନ୍ଦର କୋଡ଼ିଏ ଦିନ ପରେ ଆଉ ଥରେ ସେମିତି ଘାସକୁ ଓପାଡ଼ି ପୋତିଦେଲେ ଯଥେଷ୍ଟ। ତାପରେ ପିଲ ଅଧିକ ଆସିଗଲେ ଘାସ ବିନା ଆଉ ବଢ଼ିବାକୁ ସୁଯୋଗ ପାଆନ୍ତିନି। ମନେ ରଖନ୍ତୁ, ଦୁବଜାତୀୟ ଘାସକୁ ଓପାଡ଼ିବା ପରେ ଧାନ ଜମିରେ ପୋତିବେ ନାହିଁ, ସେଗୁଡ଼ିକୁ ଅଲଗା କରି ହୁଡ଼ାରେ ପକାଇଦେବେ। ଘାସମାନେ ଯେଉଁ ମାଟିରୁ ଆସିଥିଲେ ଏବେ ତାଙ୍କୁ ସେଠାକୁ ପଠାଇଦେବାର ଉପାୟ ଜାଣିଗଲେ ତ? ଜଳ ପରିଚାଳନା, ଶୋଷ ଯେତିକି ପାଣି ପିଅ ସେତିକି। ଧାନ ଗୋଟିଏ ଏମିତି ଅଦ୍ଭୁତ ଫସଲ ଯାହା ପାହାଡ଼ ଉପରେ ଯେଉଁଠି ଟୋପାଏ ପାଣି ଜମି ରହିବା କଷ୍ଟ ସେଠାରେ ହୁଏ, ପୁଣି ଯେଉଁଠି ଆଣ୍ଠୁଏ ପାଣି ଦିନ ଦିନ ଧରି ଜମି ରହେ ସେଠାରେ ମଧ୍ୟ ହୁଏ। କିନ୍ତୁ ଚାଷୀମାନେ ଭାବନ୍ତି ଠିଆ ପାଣିରେ ହିଁ ଧାନ ଭଲ ହୁଏ। ତେବେ ଶ୍ରୀ ପଦ୍ଧତି ଯୋଗୁଁ ଜଣାପଡ଼ିଛି ଯେ ଜମିରେ ଠିଆ ପାଣି ରହିଲେ ଗଛରୁ ବେଶୀ ପିଲ ବାହାରେନି, ଆଉ ଫୁଲ ଉଡ଼ାଇବା ସମୟକୁ ଅଧିକାଂଶ ଚେର ସଢ଼ିଯାଇ ନଷ୍ଟ ହୋଇଯାଇଥାଏ, ଯାହାଫଳରେ କି ଶେଷରେ କମ୍ ଅମଳ ମିଳେ। ତେଣୁ ଠିଆ ପାଣି ନୁହେଁ, ଜମି କେବଳ ଓଦା ରହିଲେ ହିଁ ଯଥେଷ୍ଟ। ଗଛ ବଢ଼ିବାର ବେଳ, ତଳି ରୋଇବା ପରେ ମାସେ ଯାଏଁ ଜମିକୁ ଦେଖି ସ୍ତ୍ରୀ ଚାଷୀଙ୍କୁ ଯିଏ ଥଟା କରି ବାଟ ଚଲେଇ ଦେଉନଥିଲେ ସେମାନେ ଗଛର ପିଲ ଆସିବା ଦେଖିବା ପରେ ଚୁପ୍ ପଡ଼ିଯାଆନ୍ତି, ଆଶ୍ଚର୍ଯ୍ୟ ହୁଅନ୍ତି, ଅବିଶ୍ୱାସ କରନ୍ତି, ଈର୍ଷା କରନ୍ତି। ଶ୍ରୀ ପଦ୍ଧତିରେ ଚାଷ ହୋଇଥିବା ଜମିର ଧାନ ସମସ୍ତଙ୍କଠାରୁ ଅଲଗା ଜଣାପଡ଼େ। ଗଛଗୁଡ଼ିକ ସୁନ୍ଦର ଭାବରେ ବଢ଼ନ୍ତି, ଉଚ୍ଚା ଓ ହୃଷ୍ଟପୃଷ୍ଟ ଜଣାପଡ଼ନ୍ତି। ପିଲ ଆସିବା ଆରମ୍ଭ ହୁଏ, ତାପରେ କେଣ୍ଡା ପଡ଼େ ଓ ଧାନର ମଥା ନଇଁ ଆସେ। ଗଲା ଆସିଲା ଲୋକର ଆଖି ଲାଖିଯାଏ। ଶ୍ରୀ ଚାଷୀ ଗଛର ଏହି ପରିବର୍ତ୍ତନଗୁଡ଼ିକୁ ନିରୀକ୍ଷେଇ ଦେଖୁଥାନ୍ତି, କେହି କେହି ନୂଆକରି ଦେଖୁଥିବା ସବୁ ତଥ୍ୟକୁ ଲେଖି ରଖନ୍ତି। ଧାନ ସିଞ୍ଚା ହେଲେ ଆଣିଥିଲି ଯେ ଗୋଟେ ଧାନ ସିଞ୍ଚାରେ ହେଇଥିଲା 330, ଆଉ ଗୋଟେ ସିଞ୍ଚାରେ 325, ଆଉ ଗୋଟାକରେ 360, ଆଉ ଅଗାଡ଼ି ଗୋଟାକରେ 10 ବାହାରିଲା, ଗୋଟାକରେ 15 ବାହାରିଲା, ଆଉ ଗୋଟାକରେ 6 ଅଗାଡ଼ି। ରୋଗ ପୋକ ପରିଚାଳନା, ମଣିଷ ଯେବେଠୁ ଚାଷ ଆରମ୍ଭ କଲାଣି ସେବେଠୁ ରୋଗ ପୋକଙ୍କ ସାଙ୍ଗରେ ଲଢ଼ି ଚାଲିଛି, କିନ୍ତୁ ତାଙ୍କ ବିଷୟରେ ଠିକ୍ ଭାବରେ ଜାଣିଲେ ବେଶୀ ଲଢ଼ିବାକୁ ପଡ଼ିବନି କି କଷ୍ଟ ବି ପଡ଼ିବନି। ଶ୍ରୀ ପଦ୍ଧତିରେ ସୁସ୍ଥ ବିହନ, ସୁସ୍ଥ ମାଟି, ଦରକାର ଅନୁଯାୟୀ ପାଣି ଓ ଛୋଟ ଗଛକୁ ଗୋଟିକିଆ ଛାଡ଼ି ଛାଡ଼ି ରୋଇବା ଯୋଗୁଁ ଯଥେଷ୍ଟ ସୂର୍ଯ୍ୟକିରଣ ଓ ପବନ ଚଳାଚଳ ହେବା ଫଳରେ ରୋଗ ପୋକ ହେବାର ସମ୍ଭାବନା 50-60% କମିଯାଏ। ଜମିରେ ମଝିରେ ମଝିରେ ବାଉଁଶ କଣିକା ପୋତି ଦିଅନ୍ତୁ, ସେଠି ଅନେକ ପ୍ରକାର ଚଢ଼େଇ ଆସି ବସିବେ ଆଉ ଜମିର ପୋକମାନଙ୍କୁ ସହଜରେ ଧରି ଖାଇବେ। ଜୈବିକ ଉପାୟରେ ଚାଷ ହେଉଥିବାରୁ ବେଙ୍ଗ, ବୁଢ଼ିଆଣି, କଙ୍କି ଭଳି ଉପକାରୀ ପ୍ରାଣୀମାନେ ଜମିରେ ରହି କ୍ଷତିକାରକ ପୋକମାନଙ୍କୁ ଖାଇ ସେମାନଙ୍କ ବଂଶକୁ ଆୟତ୍ତରେ ରଖନ୍ତି। ଏମିତିରେ ସେମାନଙ୍କ ଦ୍ୱାରା
ଜମିରେ ଥିବା 20-30 ଭାଗ ପର୍ଯ୍ୟନ୍ତ ପୋକଜୋକ ମରିଯାଆନ୍ତି। ବାକି ଯେଉଁ ଅଳ୍ପ କିଛି ରୋଗପୋକର ସମ୍ଭାବନା ଥାଏ ଆମ ଚାରିପାଖରେ ମିଳୁଥିବା ଜିନିଷରୁ ଜୈବିକ ଉପାୟରେ ଔଷଧ ତିଆରି କରି ବ୍ୟବହାର କରିପାରିବା। କେତୋଟି ଉଦାହରଣ ଦେଖନ୍ତୁ। ନିଜ ଅଞ୍ଚଳରେ ମିଳୁଥିବା ପିତାପତ୍ର, ଗନ୍ଧପତ୍ର, ଅଠାପତ୍ର ଏସବୁ ସଂଗ୍ରହ କରନ୍ତୁ। ଯେତିକି ପତ୍ର ନେବେ ତାର 10 ଗୁଣ ଗୋମୂତ୍ର ନିଅନ୍ତୁ। ପତ୍ରକୁ ଛୋଟ ଛୋଟ କରି କାଟି ଦିଅନ୍ତୁ। ତାପରେ ତାକୁ ଛେଚିକରି କିମ୍ବା ବାଟିକରି ଗୋମୂତ୍ରରେ ମିଶାଇ 7-8 ଦିନ ସଢ଼ାଇ ରଖନ୍ତୁ। ତାକୁ ଛାଣି ସେଥିରେ 15-20 ଗୁଣ ପାଣି ମିଶାଇ ଗଛରେ ପ୍ରତି 15-20 ଦିନରେ ଥରେ ସ୍ପ୍ରେ କରିଦିଅନ୍ତୁ। ଏପରି କଲେ ଅନେକ ରୋଗପୋକ ଗଛଠାରୁ ଦୂରେଇ ରହନ୍ତି। ଫସଲକୁ ରକ୍ଷା କରିବା ଆମର ଲକ୍ଷ୍ୟ ହେବା ଦରକାର, କାହା ସାଙ୍ଗରେ ଲଢ଼େଇ କରିବା ନୁହେଁ। ତେଣୁ ପୋକ ଦେଖିଲେ ହଠାତ୍ ଡରିଯିବେ ନାହିଁ। ଅମଳ, ଏହି ଗଛଗୁଡ଼ିକର ମରୁଡ଼ି ସହିବା ଶକ୍ତି, ରୋଗପୋକ ସହିବା ଶକ୍ତି ଅଧିକ। ବୁଦାଳିଆ ହୋଇଥିବା ଯୋଗୁଁ ଓ ଚେର ଚାରିଆଡ଼େ ଜାଲ ପରି ବିଛେଇ ହୋଇଥିବା ଯୋଗୁଁ ଗଛଗୁଡ଼ିକ ସହଜରେ ପଡ଼ିଯାଆନ୍ତି ନାହିଁ। ଏଥିରେ ପ୍ରାୟ ସପ୍ତାହେ ଆଗରୁ ଧାନ ଅମଳ ହୁଏ। ଶ୍ରୀ ପଦ୍ଧତି ଦ୍ୱାରା 3 ଜଣଙ୍କୁ ଖାଇବାକୁ ମିଳେ। ଚାଉଳ ମଣିଷ ଖାଇବ, ଆଉ ଆମ ଗାଈଗୋରୁଙ୍କୁ ପ୍ରଚୁର ସୁଆଦିଆ ପାଳ ଖାଇବାକୁ ମିଳିବ। ତା ସହିତ ଧାନମୂଳ ସରିଯାଇ ମାଟିକୁ ମଧ୍ୟ ଖାଦ୍ୟ ମିଳିଯିବ। ମାଟି ଓ ଗାଈଗୋରୁଙ୍କ ପେଟ ପୂରିଲେ ଆମ ପେଟ ଅପୁରା ରହିବନି। ଗରିବ ଲୋକ ପାଇଁ ସୁବିଧା, କାହିଁକି ନା ଖର୍ଚ୍ଚ କମ୍। ଆଉ ଆମେ ଆଗରୁ ଯେଉଁ ଧାନ କରୁଥିଲୁ ଖର୍ଚ୍ଚ ବେଶୀ ହେଉଥିଲା, ଧାନ କମ୍ ହେଉଥିଲା, 3 ଗୁଣ ଧାନ ଆସିଲା। ଆମର ଯେତିକି ହେଉଥିଲା ତାର 2 ଗୁଣ ନଡ଼ାପାଳ ବି ହେଲା। ଖର୍ଚ୍ଚକୁ ଦେଖିଲା ବେଳକୁ ଆମର ଆଗ ଯେଉଁ ରାସାୟନିକ ସାରର ପଦ୍ଧତିରେ ଯେଉଁ ଚାଷ କରି ଧାନ ଆଦାୟ କରୁଥିଲୁ, 10 ଡିସିମିଲ୍ ଜମିରେ 120 କିଲୋ ଧାନ ଆସୁଥିଲା, କିନ୍ତୁ ଶ୍ରୀ ପଦ୍ଧତିରେ 300 କିଲୋ ଧାନ ଆସୁଛି। ଲୋକମାନଙ୍କର ବି ଆଗ୍ରହ ବଢ଼ିଛି, ଲୋକମାନେ ବି ଆମକୁ ଆମ ଜମିକି ଦେଖିକିରି ଆମର ଖର୍ଚ୍ଚ ବାଛ ସବୁ ନିଜେ ଅନୁଭୂତି କରିକିରି ସିଏ ମଧ୍ୟ ଆଗ୍ରହ ଅଛନ୍ତି ବହୁତ ଲୋକ କରିବା ପାଇଁ ଆମକୁ ପରାମର୍ଶ ନେଇଛନ୍ତି। ଗୋଟିଏ ଜମିରୁ ଜଣେ ସାଧାରଣ ପଦ୍ଧତିରେ ଯେତେ ଅମଳ କରନ୍ତି, ଶ୍ରୀ ପଦ୍ଧତିରେ ସେଇ ଏକା ଜାଗାରୁ 1.5-3 ଗୁଣ ପର୍ଯ୍ୟନ୍ତ ଜଣେ ଅମଳ କରିପାରିବ। ଅନ୍ୟ ଲୋକମାନେ ଏବେ ଶ୍ରୀ ପଦ୍ଧତି ଚାଷ ଦେଇକରି ଆର ବର୍ଷ ମୁଁ କରିବି ବୋଲି ମୁଁ କରିବି, ଆରି ଏବେ ଜେଠ ପାଇଁ ବି ଏବେ କରାଟିଆ ଚାଷ କରିବା ପାଇଁ ଆରି ଶ୍ରୀ ପଦ୍ଧତିରେ ସେମାନେ ସମସ୍ତେ ରାଜି ହେଉଛନ୍ତି। ଗତ ବର୍ଷରେ କରିଥିଲୁ ପାଇଁ ଶ୍ରୀ ପଦ୍ଧତିରେ 2 ଜଣ ମିଶିକି କରିଥିଲୁ, ଜମି ନାହିଁ ସେ ଲୋକକୁ ମାଗି କରି ଭାଗ ହିସାବରେ କରୁଥିଲୁ। ଆଗରୁ ସେଠି 3-4 ବସ୍ତା ଏମିତି ହେଉଥିଲା। ଆମେ ଜନମରୁ ସେଠି ଗାଁରେ ଅଛୁ ତ ଦେଖୁଥିଲୁ 3-4 ବସ୍ତା ଏମିତି ହେବାର, କିନ୍ତୁ ଗତ ବର୍ଷର 12 ବସ୍ତା ହେଇଥିଲା। ଶ୍ରୀରେ କିଛି ଖର୍ଚ୍ଚ ନାହିଁ। ଶ୍ରୀ ପଦ୍ଧତିର ମୁଖ୍ୟ କଥା କମ୍ ପରିମାଣର ବିହନ ଦରକାର। ଯେକୌଣସି ପ୍ରକାର ବିହନ ନେଇପାରିବେ। 2 ପତ୍ର ଅବସ୍ଥାର ତଳି ରୁଆ ଗଲେ ସବୁଠାରୁ ଭଲ। ରାସାୟନିକ ସାର, କୀଟନାଶକ ଆଦି ବ୍ୟବହାର ନକରି ନିଜ ଅଞ୍ଚଳରେ ଜୈବିକ ଜିନିଷ ହିଁ ବ୍ୟବହାର କରାଯିବା ଉଚିତ। ଗଛକୁ ଗଛ ହାରାହାରି 10 ଇଞ୍ଚ ଛାଡ଼ି ଗୋଟିକିଆ ତଳି ଲଗାଯିବ। ଠିଆ ପାଣି ରଖିବାର ଆବଶ୍ୟକତା ନାହିଁ, ମାଟି ଓଦା ରହିଲେ ଯଥେଷ୍ଟ। ଘାସ ଶତ୍ରୁ ନୁହନ୍ତି, ମାଟିରେ ମିଶାଇଲେ ଉପକାରରେ ଆସେ। ଆପଣ ଶ୍ରୀ ବିଷୟରେ ଏତେ କଥା ଜାଣିଲେ, ହେଲେ କିଏ ଏତେ ପରିଶ୍ରମ କରି ଏକଥା ପ୍ରଥମେ ଖୋଜି ବାହାର କରିଥିଲେ ଜାଣନ୍ତି କି? ଆଫ୍ରିକା ମହାଦେଶ ପାଖରେ ମାଡାଗାସ୍କର ବୋଲି ଦ୍ୱୀପଟିଏ ଅଛି। ସେଠାରେ ଫ୍ରାନ୍ସ ଦେଶର ଜଣେ ଧର୍ମଯାଜକ ସାଧାରଣ ଲୋକମାନଙ୍କ ସାଙ୍ଗରେ କାମ କରୁଥିଲେ। ତାଙ୍କ ନାଁ ହେଲା ଫାଦର ହେନରି ଦ ଲାଓଲେନେ। ସେ 1980-1990 ଭିତରେ କାମ କରି ଏହି ଶ୍ରୀ ପଦ୍ଧତିକୁ ଲୋକମାନଙ୍କ ପାଖରେ ପହଞ୍ଚାଇଥିଲେ, ଆଉ ତାଙ୍କ ପରେ ଏ ପଦ୍ଧତିକୁ ପୃଥିବୀ ଲୋକଙ୍କ ପାଖରେ ପରିଚିତ କରାଇଲେ ଆମେରିକାର ପ୍ରଫେସର ନର୍ମାନ ଉଫୋ। ଆଜି ଏ ବିଷୟରେ ପୃଥିବୀର ଅନେକ ଦେଶରେ ଗବେଷଣା ଚାଲିଛି, ଆଉ ଚାଷୀମାନେ ମଧ୍ୟ ଏଥିରୁ ଲାଭବାନ ହେଉଛନ୍ତି। ଶ୍ରୀର ନୂଆ ପ୍ରଣାଳୀ ବିଷୟରେ ଜାଣିଲା ପରେ ମନରେ ପ୍ରଶ୍ନ ଆସୁଥିବ, ବୁଣାର ବି ଏହା ହୋଇପାରିବ କି? ନିଶ୍ଚୟ ହେବ। ଖରାଟିଆ ଚାଷ କରି ଜମି ସମତଳ କରିଦିଅନ୍ତୁ। ବାଉଁଶ ପାତିଆରେ ଫ୍ରେମ୍ ତିଆରି କରି ପୂର୍ବପରି ଏକାମାପରେ ଚିହ୍ନ ଦିଅନ୍ତୁ। ଚିହ୍ନଗୁଡ଼ିକ ଉପରେ ମୁଠାଏ ମୁଠାଏ ଜିଆ ଖତ କିମ୍ବା ଭଲ କମ୍ପୋଷ୍ଟ ପକାଇଦେବେ। ତାପରେ ସେହି ଜାଗାରେ ମାଟିରେ ଗୋଳେଇ ଚିହ୍ନକୁ ଦେଖି 2 କରି ଧାନ ପକାଇ ଘୋଡ଼ାଇ ଦେବେ। ଏଥିରେ ରୁଆ ପ୍ରଣାଳୀରେ ଯେତିକି ବିହନ ଲାଗେ ଠିକ୍ ତା'ର 2 ଗୁଣ ବିହନ ଲାଗେ। ଯେଉଁ ଜାଗାରେ ଆପଣ ବୁଣା ପ୍ରଣାଳୀରେ ଚାଷ କରୁଛନ୍ତି ସେଠାରେ ବି ଶ୍ରୀ ପଦ୍ଧତିରେ ଚାଷ କରି ଅଧିକା ଅମଳ କରିପାରିବେ। ବର୍ତ୍ତମାନ ସୁଦ୍ଧା ଶ୍ରୀ କେମିତି ଜାଗାରେ ଭଲ ହେଉନି ତାହା ମଧ୍ୟ ଜାଣିବା ଦରକାର। ଲୁଣା ମାଟିରେ, ଅଧିକା ଦିନ ପାଣିରେ ବୁଡ଼ି ରହୁଥିବା ଜାଗାରେ, ଅତି ଖାଲ ଢିପ ଜାଗାରେ ଓ ଅତି ଚିକିଟା ମାଟି ଯେଉଁଥିରୁ ପାଣି ସହଜେ ଛାଡ଼େନି, ସେମିତି ପରିସ୍ଥିତିରେ ବର୍ତ୍ତମାନ ପର୍ଯ୍ୟନ୍ତ ଶ୍ରୀ ପଦ୍ଧତିରେ
ଚାଷ କରି ଭଲ ଆଦାୟ ମିଳିପାରୁନି। ଶ୍ରୀ ବିଷୟରେ ଯେତେବେଳେ ମୁଁ ଦେଖିଲି ତାର ଲିଟରେଚର ଦେଖିଲି ବହିପତ୍ର ଯାହା ଲେଖା ହେଇଥିବ ଦେଖିଲି ସେଥିରେ ଯୋଡ଼ିଏ କଥା ମନା କରାହେଇଛି। ମନା କରାହେଇଛି ଅର୍ଥ ସେ ଜମିରେ ଭଲ ହେବନି ବୋଲି କୁହାହେଇଛି। ଗୋଟେ ହେଲା ଯେ ଯେଉଁଟାକି ଖାରି ଜମି ଅଲ୍କାଲାଇନ୍ ସଏଲ୍ ଆଉ ଗୋଟେ ଲୁଣି ମାଡ଼ୁଥିବା ଲୁଣି ପାଣି ବା ଲୁଣ ଜାଗାରେ ସେଠି ହେବ ନାହିଁ ଆମର ଭଲ ହେବନି କୁହାଯାଉଛି ଶ୍ରୀ ପଦ୍ଧତି। ଏଠି କିନ୍ତୁ ଆମର ଯାହା ଏ ଜମି ଏଇ ଜମି ତ ମୁଖ୍ୟତଃ ଏତକ ହେଲା ଖାରି ଜମି। ଏଇ ଜମି ସବୁ ଦେଖୁଛି ଏଠି ଯେଉଁ ପଡ଼ିଛି ଏଇ ଗେଙ୍ଗୁଟି ଏଇ ଗେଙ୍ଗୁଟିରୁ ଇଏ ତ ଆମର ଖାରି ଜମି ବୋଲି ନିଶ୍ଚିତ ଭାବରେ ପ୍ରମାଣ। ଗାଁମାନଙ୍କ ଯେଉଁ ଖଳି ଜମି କହୁଛନ୍ତି ଯେ ଆମର ଖାରି ଜମି ବୋଲି ଆମେ କହିବା କିନ୍ତୁ ଖାରି ଜମିରେ ଆମେ ଯେଉଁ ପରୀକ୍ଷାଟା ଆମେ କରିଛେ ଏ ପରୀକ୍ଷା ଆମର ଅନ୍ୟ ବର୍ଷ ଯେଉଁ ସାଧା ଭାବରେ ଆମେ କରୁଥିଲେ ଚାଷ ଶ୍ରୀ ପଦ୍ଧତି ନ କରିକିରି ତା ଅପେକ୍ଷା ନିଶ୍ଚିତ ଭାବରେ ଭଲ ହୋଇଛି। ହୁଏତ ଏତିକି କୁହାଯାଇପାରେ ଇଏ ଯଦି ଅଲ୍କାଲାଇନ୍ ସଏଲ୍ ନ ହୋଇଥାନ୍ତା ଖାରି ଖାରି ଜମି ନ ହୋଇଥାନ୍ତା ଇଏ ଆହୁରି ଭଲ ହୋଇଥାନ୍ତା ବୋଲି କୁହାଯାଇପାରେ କିନ୍ତୁ ଏବେ ଯାହା ହୋଇଛି ଅନ୍ୟ ବର୍ଷମାନଙ୍କ ଅପେକ୍ଷା ଏତେ ଯଥେଷ୍ଟ ଭଲ ହୋଇଛି ଶ୍ରୀ ପଦ୍ଧତି। ତେଣୁ ଖାରି ଜମିରେ ଆମେ ସର୍ବୋତ୍କୃଷ୍ଟ ଫଳ ନ ପାଇଲେ ମଧ୍ୟ ଶ୍ରୀରୁ ଯେ ସାଧାରଣ ଭାବରେ ଯେତିକି ଆୟ ହେଉଛି ତାଠୁ ଅଧିକ ଆୟ ଆଦାୟ କରାଯାଇପାରିବ ଧାନ ଏଥିରୁ ସନ୍ଦେହ ନାହିଁ। ଶ୍ରୀ ଏହି ପଦ୍ଧତିରେ ଚାଷ କଲେ ଯଦି ବିହନ ପାଣି ଓ ଖର୍ଚ୍ଚ କମ୍ ହେବ ରାସାୟନିକ ସାର କି ବିଷ ଦରକାର ପଡ଼ିବନି ପରିବେଶକୁ ସୁସ୍ଥ ରଖି ମଧ୍ୟ ଅଧିକ ଅମଳ ମିଳିପାରିବ ତାହେଲେ ଆପଣ ପରୀକ୍ଷା ନ କରିବେ କାହିଁକି? ଶ୍ରୀ ପଦ୍ଧତି ଧାନ କରିଛୁ ଆମର 25 ଜଣ କରିଛୁ ସମସ୍ତଙ୍କର ଭଲ ଧାନ ହୋଇଛି ଯେତିକ କରିଛୁ ଭଲ ହୋଇଛି। ବାକି କହୁଛି ନା ଆମେ ଗରିବ ଲୋକ ଆମେ ବେଶୀ ସାର ପିଡ଼ିଆ ଦେଇପାରୁନୁ ତ ଏ ଧାନଟା କଲେ ବହୁତ ଭଲ ହେଉଛି। ସେମାନେ ଯଦି ଆମେ ଏବେ କରିକି ଶିଖିଗଲୁଣୁ ଯଦି ଅନ୍ୟ ଗ୍ରୁପ୍ ମାନେ କି ନହେଲେ ଅନ୍ୟ ଗାଁର କୌଣସି ଝିଅମାନେ କହିବେ ଆମେ ହେଲେ ଏ ଧାନ ଶିଖୁ ସେମାନଙ୍କୁ ଆମେ ଶିଖେଇଦେବୁ ନହେଲେ ସେମାନେ ଯଦି କହିବେ ନାହିଁ ଆମ ଗାଁକୁ ଆସିକି ଶିଖେଇ ଦିଅ ବୋଲି କହିଲେ ଆମେ ଯାଇକି ଶିଖେଇଦେବୁ।